30 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି ତିଆରି କରି ଚର୍ଚ୍ଚା ସାଉଁଟିଲେ ରାୟଗଡ଼ାର ବୁଦାରୱାଲା ୟୁଥ୍ ଗାଇସ୍ର ସଦସ୍ୟ। ରାୟଗଡ଼ା ସହରରେ 30 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତିକୁ ନେଇ ସାରା ସହରରେ ଏବେ ଚର୍ଚ୍ଚା। 30 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି ତିଆରି କରି ନୂତନ ରେକର୍ଡ ସୃଷ୍ଟି କରିଛନ୍ତି ବୁଦାରୱାଲାସ୍ ୟୁଥ୍ ଗାଇସ୍ର ସଦସ୍ୟ। ଦୀର୍ଘ 40ରୁ 45 ଦିନ ଗଜାନନ ମୂର୍ତ୍ତି ତିଆରି କରିବାକୁ ସମୟ ଲାଗିଥିବା ବେଳେ ପ୍ରାୟ 1.5 ଲକ୍ଷରୁ 1,80,000 ଟଙ୍କା ମୂର୍ତ୍ତି ତିଆରି କରିବାକୁ ଲାଗିଥିବା ନେଇ କମିଟି ପକ୍ଷରୁ ସୂଚନା ମିଳିଛି। ଦେଖନ୍ତୁ ପ୍ରବାହ ଟିଭିର ରାୟଗଡ଼ା ପ୍ରତିନିଧିଙ୍କ ରିପୋର୍ଟ। ନମସ୍କାର, ପ୍ରଭାବ ଟିଭିକୁ ଆପଣ ସ୍ୱାଗତ ଜଣାଉଛି। ମୁଁ ହରିଣ ଦାସ। ରାୟଗଡ଼ାରେ ପ୍ରଥମ ଥର ପାଇଁ 30 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ରହିଛୁ ରାୟଗଡ଼ା ସହରର ବୁଦ୍ରାବାଲସା ଠାରେ। ବୁଦ୍ରାବାଲସା ୟୁଥ୍ ଗାଇସ୍ ପକ୍ଷରୁ 30 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି, ଯାହାକି ଗଜାନନଙ୍କ ମୂର୍ତ୍ତି ଦେଖିବାକୁ ପାଇଛୁ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି କିଛି କମିଟି ସଦସ୍ୟ। ଭାଇ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଭାଇ, କେତେ ଫୁଟ ଉଚ୍ଚର ମୂର୍ତ୍ତି ରହିଛି, କେତେ ଦିନ ଲାଗିଲା ତିଆରି କରିବାକୁ? ପ୍ରଥମେ ତ ବହୁତ ଖୁସି ଅନୁଭୂତ ହେଉଛି, କାହିଁକି ନା ପ୍ରଥମ ଥର ପାଇଁ ରାୟଗଡ଼ାରେ ଆମେ 30 ଫୁଟର ମୂର୍ତ୍ତି ଆୟୋଜିତ ଏଠି କରୁଛୁ ବୁଦ୍ରାବାଲସା ସାହିରେ। ତ ପୁରା ସାହି ସାରା ଲୋକ, ସାହି ସାରା ୟୁଥ୍ ସବୁ ଏକଜୁଟ ହେଇକି ଆମେ ଏ ମୂର୍ତ୍ତିଟା ସକ୍ସେସଫୁଲ୍ କରିପାରିଛୁ। ଆଉ ଏଇଟା 28 30 ଫୁଟର ମୂର୍ତ୍ତି ଆମେ ଏଇଠି ରଖିଛୁ। ଆଉ ଟେଣ୍ଟଟା ଆମର ଅଛି 35 ଫୁଟର। ଆଉ ଦେଖିବାକୁ ଆକର୍ଷିତ ଅଛି କ'ଣ ମାନେ ଟେଣ୍ଟଟା ଆଉ ଲାଇଟିଂ ସେଟିଂ। ଲୋକ ଯୋଉ ଭିଡ ହଉଛନ୍ତି, ପୋଲିସ ପ୍ରଶାସନ ପକ୍ଷରୁ ସହାୟତା ମିଳୁଛି କି ନାହିଁ? ହଁ, ଆସିଥିଲେ। ପ୍ରଥମ ଦିନରେ ଆସିଥିଲେ। ବହୁତ ଶୃଙ୍ଖଳାରେ ସବୁ ଆମେ କାର୍ଯ୍ୟକ୍ରମ ଏଇଠି କଲୁ ଆଉ ସବୁ ସାହାଯ୍ୟ କରିଛନ୍ତି ସାଙ୍ଗ ପିଲା। ଅଶେଷ ଅଶେଷ ଧନ୍ୟବାଦ। ଆଉ କିଛି କମିଟି ସଦସ୍ୟ ଅଛନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଭାଇ, କଣ କହିବେ, ଏଇ ଯୋଉ 30 ଫୁଟ ଉଚ୍ଚର ମୂର୍ତ୍ତି ଆପଣ ତିଆରି କଲେ, ତାର କେତେ ଟଙ୍କା ଖର୍ଚ୍ଚ ହେଲା? 1.5 ଲକ୍ଷରୁ 1.8 ଲକ୍ଷ ଭିତରେ ଖର୍ଚ୍ଚ ହେଲା। କୋଉ ତରଫରୁ ତିଆରି କରାଯାଇଛି ଏଟା? ମୂର୍ତ୍ତି କୋଉ ମାଟିରେ ତିଆରି କରୁଛି ନା ପ୍ଲାଷ୍ଟର ପ୍ୟାରିସରେ ତିଆରି କରା? ମାଟିରେ ଏକା ତିଆରି କରାଯାଇଛି। ତ ଆଉ କିଛି କମିଟି ସଦସ୍ୟ ଅଛନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଭାଇ, କଣ କହିବେ, କେତେ ଦିନ ପୂଜା ରହିଛି, କେତେ କେଜି ଲଡୁ ରହିଛି? 21 ଡେଜ୍ ପୂଜା କରୁଛୁ, 100 କେଜି ଲଡୁ। କେତେ 30 ଫୁଟର ଯୋଉ ମୂର୍ତ୍ତି ଆପଣ ତିଆରି କରିଛନ୍ତି, କେତେ ଦିନ ପ୍ରାୟ ଲାଗିଲା ଆପଣ ତିଆରି କରିବା? ଆଉ ଏଥିରେ 2 ମାସ ପାଖାପାଖି ଅଛି। ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଦେଖୁଥିଲେ, ଆମେ ବର୍ତ୍ତମାନ ରହିଥିଲୁ ରାୟଗଡ଼ା ସହର ବୁଦ୍ରାବାଲସା ଠାରେ ରହିଥିବା ବୁଦ୍ରାବାଲସା ୟୁଥ୍ ଗାଇସ୍ ପକ୍ଷରୁ 30 ଫୁଟ ଉଚ୍ଚର ମୂର୍ତ୍ତି ତିଆରି କରାଯାଇଛି। ରାୟଗଡ଼ାରୁ ହରିନାରାୟଣ ଦାସ, ପ୍ରଭାବ ଟିଭି।